ଆମେ କିଛି ଭକ୍ତ ମାନଙ୍କୁ ପଚାରିବା କଣ ତାଙ୍କର କିପରି ଭାବରେ ଅନୁଭୂତି, କଣ ସେମାନେ ଭାବୁଛନ୍ତି ରଥଯାତ୍ରା ଆସିକି କିପରି ଭାବେ ଅନୁଭବ କରୁଛନ୍ତି, ଠାକୁର କେମିତି ଦେଖିଛନ୍ତି, ଠାକୁର ଦେଖିଲେ କଣ ହଉଛି, ରାତ୍ରେ ପାର୍ଶ୍ୱେ ନକ୍ଷତ୍ରାଣି ରୂପମ୍ ଅଶ୍ୱିନବ୍ୟାପ୍ତମ୍ ଇଷ୍ଟମ୍ ମନିଷାଣାମ୍ ଅମମ୍ ମନିଷାଣାମ୍ ସ୍ୱର୍ଣ୍ଣମ୍ ମନିଷାଣାମ୍ ଆପଣଙ୍କ ଛୁଆଙ୍କୁ ଶିଖଉଛନ୍ତି, ଓଡ଼ିଆ ଶିଖଉଛନ୍ତି, ତାଙ୍କୁ ଜଗନ୍ନାଥ ସଂସ୍କୃତି ପଢ଼ଉଛନ୍ତି, ଜାଣିଛନ୍ତି ସେମାନେ ଓଡ଼ିଆ ଶିଖି ଜାଣିଛନ୍ତି, ଓଡ଼ିଆ କୁହନ୍ତି, ଓଡ଼ିଆ ଶିଖନ୍ତି, ଓଡ଼ିଆ ପୁନି ଝିଅଟାକୁ ପଚାରିବା କଣ ସେ ଜାଣିଛି ଜଗନ୍ନାଥ ବିଷୟରେ, ତମକୁ କେମିତି ଲାଗୁଛି, ଭଲ ଲାଗୁଛି, କଣ ଖୁସି ଲାଗୁଛି, କେତେ ଲୋକଙ୍କୁ ଦେଖିଲେ କଣ ଲାଗୁଛି, ରଥଯାତ୍ରା ଜାଣିଛ କଣ, ରଥଯାତ୍ରା ଜାଣିଛ କଣ କଣ, ଓକେ ଗୁଡ୍, ତା ଆଉ ସେମାନେ ଜାଣିଛନ୍ତି ପୁଲ୍ କରିବା ପାଇଁ ଯୋଉଟା ମେନ୍ ମେନ୍ ରିଜିନ୍ ରଥଯାତ୍ରାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ବହୁତ ଭଲ।